ଟି-20 ବିଶ୍ୱକପ୍ ଖେଳସୂଚୀ ଘୋଷଣା କଲା ଆଇସିସି। ଆସନ୍ତା ବର୍ଷ ଏହି ବିଶ୍ୱକପ୍ ଖେଳାଯିବ। ତେବେ କାର୍ଯ୍ୟସୂଚୀ ପ୍ରକାଶ ପାଇବା ସହିତ କେଉଁ ଦଳକୁ କେଉଁ ଗ୍ରୁପରେ ରଖାଯାଇଛି, ତାହା ମଧ୍ୟ ସ୍ଥିର ହୋଇଛି। ଟି-20 ୱାର୍ଲ୍ଡ କପ୍ 2026, ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଟି-20 ବିଶ୍ୱକପ୍ ଖେଳସୂଚୀ ଘୋଷଣା କଲା ଆଇସିସି। ଆସନ୍ତା ବର୍ଷ ଏହି ବିଶ୍ୱକପ୍ ଖେଳାଯିବ। ତେବେ କାର୍ଯ୍ୟସୂଚୀ ପ୍ରକାଶ ପାଇବା ସହିତ କେଉଁ ଦଳକୁ କେଉଁ ଗ୍ରୁପରେ ରଖାଯାଇଛି, ତାହା ମଧ୍ୟ ସ୍ଥିର ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ଏବଂ ପାକିସ୍ତାନକୁ ପୁଣି ଥରେ ସମାନ ଗ୍ରୁପରେ ରଖାଯାଇଛି। ଏହି ଦୁଇ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ କେବେ ହେବ, ତାହାର ତାରିଖ ମଧ୍ୟ ପ୍ରକାଶ ପାଇଛି। ମହିଳା ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଇଂଲଣ୍ଡରେ ଖେଳାଯିବ। ମହିଳା ଟି-20 ବିଶ୍ୱକପ୍ 2026 ଆସନ୍ତା ବର୍ଷ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ବିଶ୍ୱକପର 10ମ ସଂସ୍କରଣ ହେବ। ଜୁନରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱକପର ପ୍ରଥମ ମ୍ୟାଚ୍ 12 ତାରିଖରେ ହେବ, ଯେଉଁଥିରେ ଆୟୋଜକ ଇଂଲଣ୍ଡ ଶ୍ରୀଲଙ୍କାକୁ ଭେଟିବାକୁ ଯାଉଛି। ଏହି ବିଶ୍ୱକପରେ ମୋଟ 12ଟି ଦଳ ଅଂଶଗ୍ରହଣ କରିବେ। ତେଣୁ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଶ୍ୱକପ୍ ହେବ ବୋଲି କୁହାଯାଇପାରେ। ଯଦି ଆମେ ଗ୍ରୁପ୍ ବିଷୟରେ କଥା ହେବା, ତେବେ ଆଇସିସି ଏଥିପାଇଁ ଦୁଇଟି ଗୋଷ୍ଠୀ ଗଠନ କରିଛି। ଅଷ୍ଟ୍ରେଲିଆ ବ୍ୟତୀତ ଦକ୍ଷିଣ ଆଫ୍ରିକା, ଭାରତ ଏବଂ ପାକିସ୍ତାନକୁ ଗ୍ରୁପ୍ 1ରେ ସାମିଲ କରାଯାଇଛି। ଏହା ବ୍ୟତୀତ ଆଉ ଦୁଇଟି ଦଳ ଆସିବେ। ଏହାପରେ ନିଷ୍ପତ୍ତି ନିଆଯିବ। ଶୀର୍ଷ ଦୁଇଟି ଟିମ୍ ସେମିଫାଇନାଲ ଯିବ। ଯଦି ଆମେ ଟି-20 ବିଶ୍ୱକପର ଦ୍ୱିତୀୟ ଗ୍ରୁପ୍ ବିଷୟରେ କଥା ହେବା, ତେବେ ଆୟୋଜକ ଇଂଲଣ୍ଡ ବ୍ୟତୀତ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ଦଳକୁ ଏଥିରେ ସାମିଲ କରାଯାଇଛି। ଗ୍ଲୋବାଲ କ୍ୱାଲିଫାୟର ଖେଳିବା ପରେ ଦୁଇଟି ଦଳ ଏଠାକୁ ଆସିବେ। ନିୟମ ଅନୁଯାୟୀ ସମସ୍ତ ଦଳ ନିଜ ନିଜ ଗ୍ରୁପର ଅନ୍ୟ ଦଳଗୁଡ଼ିକ ସହିତ ମ୍ୟାଚ୍ ଖେଳିବେ, ଯାହାପରେ ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ଦଳ ସିଧାସଳଖ ସେମିଫାଇନାଲ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ 30 ଜୁନ୍ ଏବଂ 2 ଜୁଲାଇରେ ଅନୁଷ୍ଠିତ ହେବ। ଏହାପରେ ଫାଇନାଲ ମ୍ୟାଚ୍ 5 ଜୁଲାଇରେ ଖେଳାଯିବ। ଏହି ମ୍ୟାଚ୍ ଲର୍ଡସର ଐତିହାସିକ ଭୂମିରେ ଖେଳାଯିବ। ଯଦି ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ ଜୁନ୍ 14ରେ ଖେଳାଯିବ। ଭାରତ ଏବଂ ପାକିସ୍ତାନର ଦୁଇ ଦଳଗୁଡ଼ିକ ଏବେ କେବଳ ଆଇସିସି କିମ୍ବା ଏସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପର ମୁହାଁମୁହିଁ ହୁଅନ୍ତି। ତେଣୁ ଏହାର ଉତ୍ସାହ ମଧ୍ୟ ଶୀର୍ଷରେ। ଭାରତ ଏବଂ ପାକିସ୍ତାନ ସମାନ ଗ୍ରୁପରେ ଅଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ କେବଳ ଲିଗ୍ ପର୍ଯ୍ୟାୟରେ ସମ୍ଭବ ହେବ। ଭବିଷ୍ୟତରେ ମ୍ୟାଚ୍ ହେବାର ସମ୍ଭାବନା ବହୁତ କମ୍।